ମହାମହିମଙ୍କ ଓଡ଼ିଶା ଗସ୍ତକୁ ନେଇ ମହାପ୍ରସ୍ତୁତି। ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା। କାର୍କେଟ ରିହର୍ସଲ କଲା କମିଶନରେଟ ପୋଲିସ। ବିମାନ ବନ୍ଦରରୁ ଉତ୍କଳ ମଣ୍ଡପ ପରେ ରମାଦେବୀ ବିଶ୍ୱବିଦ୍ୟାଳୟ, ସେଠୁ ଲିଙ୍ଗରାଜ ମନ୍ଦିର ପରେ ରାଜଭବନ ପର୍ଯ୍ୟନ୍ତ କାର୍କେଟ ରିହର୍ସଲ। ମହାମହିମ ରାଷ୍ଟ୍ରପତି ଯେଉଁ ସ୍ଥାନକୁ ଯିବେ ସେ ସବୁ ସ୍ଥାନରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ 275 ବିଭିନ୍ନ ର୍ୟାଙ୍କର ବରିଷ୍ଠ ଅଫିସର, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି କଟକରେ 20 ପ୍ଲାଟୁନ୍ ଫୋର୍ସ, 100 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ରୁଟ୍ ଲାଇନ୍, ନାଇଟ୍ ଗାର୍ଡ, ଚୋପର ଗାର୍ଡ ଓ ରୁଫ୍ ଟପ୍ରେ ମୁତୟନ ରହିବେ ସୁରକ୍ଷାକର୍ମୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ଜଣେ ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ରହିବେ। ରାଜଭବନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କର ଯେଉଁ ଏସ୍ଓପି ରହୁଛି ଆକର୍ଡିଂ ଟୁ ଦ ବ୍ଲୁ ବୁକ୍, ସେ ଅନୁସାରେ ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତୟାରି କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଯେମିତିକି ରୁଟ୍ ଲାଇନିଂ, ଭେନ୍ୟୁ, ନାଇଟ୍ ଗାର୍ଡ, ଚପର ଗାର୍ଡ, ଏୟାରକ୍ରାଫ୍ଟ ପାଇଁ ଗାର୍ଡ, ରୁଫ୍ଟପ୍, ଛୋଟ ଛୋଟ ସବୁ ଇସ୍ୟୁଜ୍ ଆଉ ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାର୍କେଡ୍ ସବୁ ଆମେ ଆମର ଆରେଞ୍ଜମେଣ୍ଟରେ ଡିଟେଲରେ ଯାଇକି ତାକୁ ତୟାରି କରିଛୁ। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଦିନ 11:45 ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନରେ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେବେ। କାର୍ଯ୍ୟକ୍ରମ ସରିବା ପରେ ସେଠୁ ସିଧାସଳଖ ରାଜଭବନ ଯିବେ ରାଷ୍ଟ୍ରପତି। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ମହାମହିମ। ଅପରାହ୍ନ 4:15 ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଲିଙ୍ଗରାଜ ଦର୍ଶନ ସମୟରେ ଅଧଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ସେଠାରୁ କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ବ୍ଲୁ ବୁକ୍ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ନିଶ୍ଚିତ ଭାବରେ ସହରରେ ଆମର ଆଲର୍ଟନେସ୍କୁ ବଢ଼େଇ ଦେବୁ, ମାନେ ଦିଆଯାଇଛି। ଆମର ଟ୍ରାଫିକ୍ ବ୍ୟବସ୍ଥା ରହିଛି, ଯେଉଁ ଯେଉଁ ଜାଗାକୁ ମହାମହିମା ଯିବେ ସେଠି ଇଲାବୋରେଟ୍ ପୋଲିସ ବ୍ୟବସ୍ଥା ରହିଛି। ଯେମିତିକି ସମାବର୍ତ୍ତନ ଉତ୍ସବ ହେଉ ବା ଉତ୍କଳ ମଣ୍ଡପ ହେଉ ବା ସିଆର୍ଆର୍ଆଇ ହେଉ, ଟ୍ରାଫିକ୍ ସମୟରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ପୁରା ବ୍ୟବସ୍ଥା ଯେଉଁ ହେଉଛି, ପ୍ରାୟ 275 ବିଭିନ୍ନ ର୍ୟାଙ୍କର ଅଫିସର ମୁତୟନ ରହିବେ ଭୁବନେଶ୍ୱରରେ, ଆଉ 40 ପ୍ଲାଟୁନ୍ ଫୋର୍ସ, ପ୍ରାୟ 200 ଟ୍ରାଫିକ୍ କର୍ମଚାରୀ ନିୟୋଜିତ ରହିବେ। ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ ଥର ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ଭବ୍ୟ ପ୍ରସ୍ତୁତି। ଭୁବନେଶ୍ୱରରୁ ରୋଶନ ରଥ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।